ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଧୀର କୁମାର ନାହକ, ଜଣେ ସାଧାରଣ ବ୍ୟକ୍ତି। ଆପଣମାନେ ରାତି ପାଇଲେ ଅନେକ ପ୍ରକାର ଚ୍ୟାନେଲ ଦେଖନ୍ତି, ଅନେକ ପ୍ରକାର ପ୍ରବକ୍ତାଙ୍କର ଅନେକ ପ୍ରକାର ପ୍ରବଚନ ଶୁଣିଥାନ୍ତି। କିନ୍ତୁ ମୁଁ କୌଣସି ପ୍ରବକ୍ତା ନୁହେଁ କି ଏତେ ବଡ଼ ଜ୍ଞାନୀ ବ୍ୟକ୍ତି ନୁହଁ ଯେ ଜ୍ଞାନର କଥା କହିବି। ମୁଁ ଯେଉଁ କଥା କହିବି, କାହାକୁ ସମାଲୋଚନା କରିବା ପାଇଁ ନୁହଁ, ବରଂ ନିଜେ ଏବଂ ଅନ୍ୟକୁ ବଦଳାଇବା ପାଇଁ ପ୍ରୟାସ କରିବି। ଆପଣଙ୍କୁ ଛୋଟିଆ ଉଦାହରଣ ମାଧ୍ୟମରେ ମୁଁ ଶୁଣାଇବାକୁ ଚେଷ୍ଟା କରୁଛି। ଆଶା କରୁଛି ଆପଣମାନେ ଅତି ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବେ। ଥରେ ସମୁଦ୍ର କୂଳରେ ରହି ଛୋଟିଆ ମଣିଷଟିଏ ବିଶାଳକାୟ ସମୁଦ୍ରକୁ ପ୍ରଶ୍ନ କଲା, "ଆରେ ଏ ସମୁଦ୍ର, ତୋର ଏତେ ବଡ଼ ବିଶାଳକାୟ ହୃଦୟ, ଯଦି ତୋର ପାଣିଟା ଲୁଣିଆ ହୋଇନଥାନ୍ତା, ତାହେଲେ କେତେ ଭଲ ହୋଇଥାନ୍ତା।" ଅନୁରୂପ ଭାବରେ ଫୁଟିଥିବା ଗୋଲାପ ଫୁଲକୁ ପ୍ରଶ୍ନ କଲା, "ଆରେ ଏ ଗୋଲାପ ଫୁଲ, ତୁ ଦେଖିବାକୁ ଏତେ ସୁନ୍ଦର, ଯଦି ତୋ ଦେହରେ କଣ୍ଟା ନଥାନ୍ତା, କେତେ ସୁନ୍ଦର ହୋଇଥାନ୍ତା।" ଠିକ୍ ସେହିପରି ଭାବରେ ସୁନ୍ଦର ସ୍ୱର ସୃଷ୍ଟି କରୁଥିବା କୋଇଲିକୁ ପ୍ରଶ୍ନ କଲା, "ଆରେ ଏ କୋଇଲି, ତୁ ଏତେ ସୁନ୍ଦର ସ୍ୱର ସୃଷ୍ଟି କରିପାରୁଛୁ, ଯଦି ତୋର ରୂପଟା କଳା ହୋଇନଥାନ୍ତା, ତାହେଲେ କେତେ ଭଲ ହୋଇଥାନ୍ତା।" ଏତିକି ବେଳେ ଏଇ ତିନି ଜଣ ଯାକ ମିଶିଗଲେ। ମଣିଷକୁ ପ୍ରଶ୍ନ କଲେ, "ଆରେ ଏ ମଣିଷ, ତୁ ଅନ୍ୟର ଦୋଷ ଦୁର୍ବଳତା ଧରିବାରେ ଧୁରନ୍ଧର। ତୁ ଯଦି ଅନ୍ୟର ଦୋଷ ଦୁର୍ବଳତା ନ ଧରିଥାନ୍ତୁ, ସତରେ ଦୁନିଆଟା କେତେ ସୁନ୍ଦର ହୋଇଯାଇଥାନ୍ତା।" ଇଏ ହେଉଛି ବାସ୍ତବତାର କଥା, ଆମ ଜୀବନର କଥା। ଆମେ ଆମ ନିଜ ଆଖିରେ ଅନ୍ୟର ଦୋଷ ଦୁର୍ବଳତା ଦେଖୁଛୁ, କିନ୍ତୁ ନିଜର ଦୋଷ ଦୁର୍ବଳତା ଦେଖୁନୁ। ଯେଉଁଦିନ ନିଜକୁ ଦେଖିବା ଆରମ୍ଭ କରିବା, ସେଇଦିନ ଆମ ଭିତରେ ଏକ କ୍ରାନ୍ତିକାର ପରିବର୍ତ୍ତନ ଆସିବ। ଯେଉଁଦିନ ନିଜକୁ ଦେଖିବା ଆରମ୍ଭ କରିବା, ଅନ୍ୟର ଦୋଷ ଦୁର୍ବଳତା ଆମକୁ ଛୋଟ ଲାଗିବ। ଯେଉଁଦିନ ନିଜକୁ ଦେଖିବା ଆରମ୍ଭ କରିବା, ସେଦିନ ଆମେ ବଦଳିଯିବା, ସଙ୍ଗେ ସଙ୍ଗେ ସେଦିନ ଦୁନିଆ ବଦଳିଯିବ। ହଁ ବନ୍ଧୁ, ଯଦି ଆମ ଆଖିରେ ମଇଳା ପଡ଼ିଛି, ଆମେ କାହିଁକି ଆଇନା ସଫା କରିବା? ବରଂ ଆମର ଆଖିର ମଇଳାକୁ ସଫା କରିବା। ଆମେ ଅନ୍ୟକୁ ବଦଳାଇ ଦେବା ପୂର୍ବରୁ ନିଜେ ବଦଳିଯିବା। ଆମେ ସୃଷ୍ଟିକୁ ବଦଳାଇ ଦେଇପାରିବାନି, ଆମ ଦୃଷ୍ଟିକୋଣକୁ ବଦଳାଇ ଦେବା। ସେଇ ବଦଳାଇବା ଧାରା ଭିତରେ ଯଦି ଡକାୟତ, ବଦମାସ, ଚୋରି, ଲୁଟପାଟ, ଗୁଣ୍ଡାଗର୍ଦ୍ଦି, ଖରାପ ପ୍ରବୃତ୍ତିକୁ ଆପଣେଇବା ତ ଆମେ ଲାଡେନ ବନିଯିବା। ଯଦି ଆମ ଭିତରେ ଭଲ ପାଇବା, ସ୍ନେହ, ସମ୍ପର୍କ, ବିଶ୍ୱାସ, ମଣିଷପଣିଆ, ଭାଇଚାରା, ଭଲ ପ୍ରବୃତ୍ତି ଆପଣେଇବା ତ ଆମେ ଏପିଜେ ଅବ୍ଦୁଲ କାଲାମ ବନିଯିବା। ହଁ ବନ୍ଧୁ, ଆମେ ଲାଡେନ ହେବା କି ଲାଡେନ ହେବା କି କାଲାମ ହେବା, ନିର୍ଣ୍ଣୟ ଆମର। କାରଣ ଜୀବନଟା ଆମର, ଦାୟିତ୍ୱ ବି ଆମର। ଜୀବନ ଆମର, ଦାୟିତ୍ୱ ଆମର। ଏକ ପରିବର୍ତ୍ତନ ସ୍ୱର। ଏହି ପରିବର୍ତ୍ତନ ସ୍ୱର ଆପଣଙ୍କ କାନ ପାଖରେ ନ ପହଞ୍ଚି ବରଂ ଆପଣଙ୍କର ହୃଦୟକୁ ଛୁଇଁ ଯାଉଛି, ତାହେଲେ ଆମ ପାଇଁ ବଡ଼ କଥା ହେବ। ହଁ ବନ୍ଧୁ, ମୁଁ ଆପଣମାନଙ୍କୁ ଯେଉଁ କାହାଣୀ କହିଲି, ତାହାକୁ ଆମେ ବାସ୍ତବ ରୂପ ଦେବାକୁ ଚେଷ୍ଟା କରିବା। ତତ୍ସହ ଆଉ ଗୋଟିଏ ଆପଣଙ୍କୁ ଛୋଟିଆ ଆଡ଼ଭାଇସ୍ ଦେଉଛି। ଆଡ଼ଭାଇସ୍ ତ ନୁହଁ, କିଛି ଗୋଟିଏ ସୁଚିନ୍ତିତ ମତାମତ। ବନ୍ଧୁ, ପାଣିକୁ ଗୋଳିଆ କରନ୍ତୁନି, ହୁଏତ ସେ ପାଣିକୁ କିଏ ପିଇବ। କାହାକୁ ହତୋତ୍ସାହିତ ନ କରି ଉତ୍ସାହିତ କରନ୍ତୁ। ସେ ଉତ୍ସାହ ତାକୁ ଆଗକୁ ଦୁଇ ପାଦ ବଢ଼େଇବ। ଆପଣଙ୍କ ଭଲ ପାଇବାକୁ କାମନା କରି, ଆପଣଙ୍କ ଆଶୀର୍ବାଦକୁ ପାଥେୟ କରି, କିଛି ତ୍ରୁଟି ଥିଲେ ଆପଣ ମୋତେ କ୍ଷମା କରିବେ। ଧନ୍ୟବାଦ।